जय जगन्नाथ साଙ୍ଗମାନେ ମୋର ଫାଷ୍ଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଭାଇ ମୋତେ କଲ୍ କରି ଡାକିଲେ ଯେ ସମୁଦ୍ର ପାଖକୁ ଯିବା ମାଛ ଆଣିବା ପାଇଁ। ଆଜି ଆମେ ଯାଉଛୁ ସମୁଦ୍ର ପାଖକୁ ମାଛ ଆଣିବା ପାଖକୁ। ଦେଖିପାରୁଥିବା ଆମେ ବେଲପୁରା ରାସ୍ତାରେ ଚାଲିଛୁ। ବେଲପୁରା ରାସ୍ତା ପାଖରେ ଚାଲିଛୁ। ରାସ୍ତା ପୁରା ସୁନସାନ ଅଛି। ସକାଳ ସକାଳ चलो भाई देखो अब मैं क्या करता हूँ। ଏବେ ଆମେ ପହଞ୍ଚି ଯାଇଥିଲୁ ସମୁଦ୍ର ପାଖରେ। ଜାଲ ଟଣା ଚାଲିଛି। ଏବେ ଜାଲ ଉପରକୁ ଆସିଲା ଧୀରେ ଧୀରେ। କ'ଣ କିସ ମାଛ ଅଛି ଯାଇ ଆମେ ଦେଖିବା କେତେ କ'ଣ ମାଛ। ଖାଲି ତ ସାପୁଆ ଆଜି ଆସିଛି ଜଣାପଡ଼ୁଛି। ବହୁତ ସାପୁଆ ମାଛ ଅଛି। ଛୋଟ କତରୁ ବଡ଼ ଯାଏ ବହୁତ ସାପୁଆ ମାଛ ଅଛି। ତାଉଡ଼ି ମାଛ ବି ବହୁତ ଅଛି। ତାଉଡ଼ି ମାଛ ସହିତ ଆମର ଫାସି ମାଛ ବି ବହୁତ ଆସିଛି। ତା ସହିତ ଇଲିଶି ମାଛ ବି ଆଜି ଗୋଟିଏ ଆସିଛି ଦେଖିବାକୁ ମିଳିଲା। ସବୁଦିନ ପିଲ ଛୁଆ ଦେଖିବାକୁ ମିଳେ। ଆଜି ଗୋଟିଏ ଇଲିଶି ଆସିଛି ଦେଖିପାରୁଥିବେ। ଇଲିଶି ମାଛ ସହିତ ବହୁତ ପ୍ରକାର ବିଭିନ୍ନ ପ୍ରକାର ମାଛ ଆମର ଆସିଛି। ଭାଇମାନେ ଆଜି ସକାଳୁ ସକାଳୁ ଆସି ବହୁତ କଷ୍ଟ କଲେଣି ଜାଲ ଟାଣିବା ପାଇଁ। ବହୁତ କଷ୍ଟ ସମୁଦ୍ର ପାଖରେ ପାଣି ଯେତେ ଜୋର ଟାଣିବ। ତାପରେ ଏଠି ଆମର ମାଛ ବଛା ଚାଲିଛି। ଏଠି ଆମର ମାଛ ଅପସନ୍ ହେବ। ମାଛ ଅପସନ୍ରେ ଚିଙ୍ଗୁଡ଼ି ସବୁ ବିଭିନ୍ନ ପ୍ରକାର ମାଛ ଅପସନ୍ ହେବ। ବେପାରୀମାନେ ଆସିଛନ୍ତି ନେବା ପାଇଁ। ବେପାରୀମାନେ ଆସି ଏଇଠୁ ନେଇଯାଇ ହାଟରେ ଆଜି ନୂଆଗାଁ ହାଟ ଅଛି। ନୂଆଗାଁ ହାଟରେ ବିକ୍ରି କରିବେ ବେପାରୀମାନେ ମାଛ ଏଠୁ ନେଇଯାଇ। ଏମିତି ଅପସନ୍ ହେବ। ଅପସନ୍ ହିସାବରେ ଯେମିତି ମାଛ ଉଠିବ ବେପାରୀମାନେ ସେଇଭଳିଆ ନେଇକି ଯିବେ। ଆପଣ ଯଦି ଆସିକି ଏଠୁ ମାଛ ନେବା ପାଇଁ ଚାହୁଁଛନ୍ତି ମୁଁ ଲୋକେସନ୍ଟା ବତେଇ ଦେଉଛି। କାଇଁଚ କଳିଆ ଭିତରେ ଦେଇ ଆସି ପହଞ୍ଚି ପାରିବେ ଆପଣମାନେ ବି। ତାପରେ ବାହାରିଥିଲି ମୋ ଦିଦିକି ଆଣିବା ପାଇଁ। ଏବେ ଦେଖିପାରୁଥିବେ ପଞ୍ଚପାଲି ରାସ୍ତାରେ ଚାଲିଛି। ତାପରେ ଦିଦିକି ନେଇ ଘରେ ଆସି ପହଞ୍ଚି ଯାଇଥିଲି। ଘରେ ପହଞ୍ଚିଲା ପରେ ମୋର ଦୁଇ ଭଣଜା ଆମ ଦିଦିକୁ ଛାଡ଼ି ଦେଇଥିଲି। ତାପରେ ଭଣଜା ସହିତ କିଛି ସମୟ ବିତେଇଲି। ଭଣଜାକୁ ଦେଖିପାରୁଥିବେ ସାନ ଭଣଜା ଲିଚୁ ଦୁଇଟା ଧରି ଖେଳୁଛି। ମୋ ମାଆ କ'ଣ କହିଲେ ସେ ଜାଣିପାରୁନାହିଁ କି ଆମକୁ ଚିହ୍ନି ପାରୁନାହିଁ, ଅଚିହ୍ନା କରୁଛି। ମୋର ଏମିତି ବ୍ଲଗ୍ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରନ୍ତୁ।